ଲର୍ଡ, ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଅଛନ୍ତି, ସପୋର୍ଟ କରୁଅଛନ୍ତି, ସେଥି ନିମନ୍ତେ ଧନ୍ୟବାଦ। ଆଉ ଅନେକ ଦିନ ଧରି ମୁଁ ଭିଡ଼ିଓରେ ଆସିପାରୁନଥିଲି, ଆଉ ଆପଣମାନେ ମୋତେ ଅପେକ୍ଷା କରିଅଛନ୍ତି, ଏହା ହିଁ ମୋର ବିଶ୍ୱାସ ଅଟେ। ଆଉ ମୁଁ ଭିଡ଼ିଓରେ ଆସି ନ ପାରୁଥିବାର କାରଣ ଅଛି, କାରଣ ମୋ ପରିବାର, ମୋ ୱାଇଫ୍ଙ୍କ ଡେଲିଭରି ସମୟ ଥିଲା। ଆଉ ଅନେକ ଦିନ ଧରି ଆମେ ହସ୍ପିଟାଲରେ ମଧ୍ୟ ପାଖାପାଖି 8 ଦିନ ଆମେ ସେ ସ୍ଥାନରେ ଥିଲୁ। ମୋ ୱାଇଫ୍କୁ ସି ଏସ୍ କରାଗଲା, ଆଉ ଉତ୍ତମ ଝିଅ ସନ୍ତାନ ପ୍ରଭୁ ଦେଇଅଛନ୍ତି, ସେଥି ନିମନ୍ତେ ପ୍ରଭୁଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ। ଆଉ ଆପଣମାନଙ୍କୁ ମୁଁ ଜଣେଇ ନଥିଲି, କାହିଁକିନା ଟିକେ ବିଜିରେ ଥିଲି, ଆଉ ସେଥି ନିମନ୍ତେ ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିଅଛି। ଆଉ ଆଜି ମୋ ୱାଇଫ୍ ନିମନ୍ତେ ଆଉ ମୋ ସନ୍ତାନ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ମୋ କୁନି ଝିଅ ସନ୍ତାନ ନିମନ୍ତେ ବିଶେଷ କରି ପ୍ରାର୍ଥନା କରନ୍ତୁ, ତାଙ୍କର ଆରୋଗ୍ୟ ନିମନ୍ତେ, ଆଉ ମୋ ୱାଇଫ୍ ନିମନ୍ତେ ମଧ୍ୟ ତାଙ୍କର ପ୍ରତ୍ୟେକ ଘା ଯେ ପ୍ରକାର ଶୁଖିବ, ଆଉ ପ୍ରତ୍ୟେକ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ। ଏହା ହିଁ ମୋର ନିବେଦନ ଅଟେ। ଆଉ ସମୟକୁ ଡେରି ନ କରିବା, ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଆଉ ଆମେ ଦେଖିବା ମାଥ୍ୟୁ ଲିଖିତ ସୁସମାଚାର ତାର 7 ଅଧ୍ୟାୟର 24, 25, 26, 27। ଏଠାରେ ଦୁଇ, ଏଠାରେ ଉତ୍ତମ ବିଷୟ ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। ଆଉ ଏଠାରେ ଲେଖାଯାଏ ଦୁଇଟି ଗୃହ ନିମ, ଦୁଇଟି ଗୃହ ବିଷୟରେ। ଆଉ ଗୋଟେ ଗୃହ ହେଲା ପାଷାଣ, ଅର୍ଥାତ୍ ମାନେ ଚଟାଣ, ଚଟାଣ ଉପରେ ଗୃହ ନିର୍ମାଣ ବିଷୟରେ। ଆଉ ଦୁଇ, ଆଉ ଗୋଟେ ଗୃହ ହେଉଛି ବାଲି ଉପରେ ଗୃହ ନିର୍ମାଣ। ଆଜି ଦେଖିବା ଚଟାଣ ଉପରେ ଗୃହ ନିର୍ମାଣ କ'ଣ। ଚଟାଣ ଉପରେ ଯେ ଗୃହ ନିର୍ମାଣ କରେ, ଆଉ ସେଇ ଚଟାଣର ଗୃହ ବହୁତ ମଜବୁତିର ଥାଏ, ମଜବୁତିର ସହିତ ଥାଏ। ଅନେକ ଝଡ଼ ଆସିବ, ଅନେକ ତୁଫାନ ଆସିବ, ଅନେକ ପ୍ରକାର ଲହଡ଼ି ଆସିବ, ସେଇ ଚଟାଣ ଉପର ଗୃହରେ ଯେତେବେଳେ ଧକ୍କା ମାରିବ ତାହା ପଡ଼ିବ ନାହିଁ। କିନ୍ତୁ ବାଲି ଉପରେ ଗୃହ ନିର୍ମାଣ କରାଯାଇଥିବ, ସେଇ ଗୃହ କ'ଣ ହେବ? ଅନେକ ସମସ୍ୟା, ଝଡ଼ ଆସିବ, ତୁଫାନ ଆସିବ ଓ ପାଣି ଆସି ମାରିବ, କିନ୍ତୁ ବାଲି ଧ୍ୱଂସ ହେଇଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଲେଖାଯାଏ, ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ। କ'ଣ କଥା? ପ୍ରଭୁଙ୍କର ବାକ୍ୟ। ତାହାଙ୍କ ବାକ୍ୟ, ତାହାଙ୍କ ପ୍ରତ୍ୟେକ ପ୍ରକାର ଆଜ୍ଞାକୁ ଯେ ଶୁଣେ, କାରଣ ସେଠାରେ ଲେଖାଯାଏ ପ୍ରଭୁଙ୍କ ମୁଖ ନିର୍ଗତ ବାକ୍ୟକୁ ଯେ ଆଉ ଶୁଣେ, ମାନେ ଆଉ ସେହି ରାସ୍ତାରେ ଯେ ଚାଲେ, ସେ ହିଁ ଚଟାଣ ଉପରେ ଗୃହ ନିର୍ମାଣକାରୀ ବ୍ୟକ୍ତି ସଦୃଶ୍ୟ ହେବ। ଆପଣଙ୍କ ଚଟାଣ ହେଉଛି ଆପଣଙ୍କ ହୃଦୟ। ଚଟାଣ ଅର୍ଥାତ୍ ହୃଦୟ। ଏହି ହୃଦୟ, କ୍ଷମା କରିବେ, ଚଟାଣ ଅର୍ଥାତ୍ ଆପଣମାନେ, ଚଟାଣ ଅର୍ଥାତ୍ ଆପଣମାନେ ପ୍ରଭୁଙ୍କ ବାକ୍ୟକୁ ଆପଣମାନେ ବୁଝନ୍ତୁ। ଏହି ବାକ୍ୟକୁ ଆପଣମାନେ ସୂଚନା ଦିଏ ଚଟାଣ ଅର୍ଥାତ୍ ଏହି ବାକ୍ୟ ରୂପରେ ଆପଣଙ୍କ ହୃଦୟ, ହୃଦୟ ଅର୍ଥାତ୍ ଗୃହ ଅଟେ। ଏହି ହୃଦୟକୁ ସେହି ବାକ୍ୟ ଉପରେ ଯାହା ଯାହା ଆମେ ଶିଖିଥାଉଁ, ସେହି ବାକ୍ୟ ଉପରେ ଆପଣଙ୍କ ହୃଦୟକୁ ଯେତେବେଳେ ସଜାଡ଼ିବେ, ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଯେତେ ବି ଝଡ଼ ଆସୁ ଓ ଯେତେ ବି ସମସ୍ୟା ଆସୁ, ଯେତେ ବି ତୁଫାନ ଆସୁ, ଆପଣ କଦାପି ଝଡ଼ି ପଡ଼ିବେ ନାହିଁ। ୟେସ୍, କାହିଁକିନା ସେହି ବାକ୍ୟର ଏତେ ମଜବୁତି ଅଛି, ଏହି ବାକ୍ୟର ଏତେ ବଡ଼ ଶକ୍ତି ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ବାକ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି ବାକ୍ୟରେ ଆପଣ ଚାଲନ୍ତୁ, ଏହି ବାକ୍ୟରେ ଆପଣଙ୍କ ଜୀବନକୁ ନିଅନ୍ତୁ। ବାକ୍ୟ କ'ଣ ମନା କରେ? ବ୍ୟଭିଚାର କର ନାହିଁ, ମିଥ୍ୟା କୁହ ନାହିଁ, ଚୋରି କର ନାହିଁ, ଓ ପାପ କର ନାହିଁ, ଓ ଡକାୟତ କର ନାହିଁ, ମର୍ଡ଼ର କର ନାହିଁ, କାହା ସହିତ ଓ କାହା ସହିତ ମିଛ କଥା ଲାଗ ନାହିଁ, କାହାକୁ ତୁମେ ଓ ମାର ନାହିଁ, ପିଟ ନାହିଁ, ହୁଡ଼ାକୁଦା କର ନାହିଁ। ଏ ପ୍ରକାର ଅନେକ ପାପ ଠାରୁ ପୃଥକ କରିଥାଏ ଏହି ବାକ୍ୟ। ଏହି ପବିତ୍ର ବାଇବେଲ ଆମ୍ଭମାନଙ୍କୁ ପାପରୁ ପୃଥକ କରିଥାଏ। ଯଦି ଆପଣମାନେ ମୁଁ ଆଜି ପାପରୁ ପୃଥକ ହେଇକି ଆମ୍ଭ ଜୀବନକୁ ଆଉ ଯଦି ଆମେ ମଜବୁତ କରୁଅଛୁ, ତାହେଲେ ଯେକୌଣସି ସମସ୍ୟା ବି ଆସିଲେ ମଧ୍ୟ ଆମ୍ଭମାନଙ୍କୁ, ଓ ହାଲେଲୁୟା, ଆମ୍ଭମାନଙ୍କୁ ଧ୍ୱଂସ କରିପାରିବ ନାହିଁ। ଆଉ ଆମ୍ଭେ ପ୍ରତ୍ୟେକ ଯଦି ଆମ୍ଭେ ବାଲିରେ ଘର ନିର୍ମାଣ କରୁଅଛୁ, ଅର୍ଥାତ୍ ଆମ୍ଭ ଜୀବନକୁ, ଆମ ହୃଦୟକୁ ଏକ ମନ୍ଦ କାର୍ଯ୍ୟରେ ଓ ନିଶାରେ ଓ ବ୍ୟଭିଚାରରେ, ଚୋରିରେ ଓ ଝଗଡ଼ା ଝାଟି ଓ କୁଭାଷାରେ ଆମେ ଯଦି ଆମ ହୃଦୟକୁ ଆମେ ଯଦି ନେଉଅଛୁ, ତାହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଛୋଟ ଛୋଟ ସମସ୍ୟା ମଧ୍ୟ ଆମମାନଙ୍କୁ ଭାଙ୍ଗି ପକାଇବ ଓ ଛୋଟ ଛୋଟ ଝଡ଼ ମଧ୍ୟ ଆମମାନଙ୍କୁ ଓ ବିନଷ୍ଟ କରିଦେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ବାକ୍ୟକୁ ପଢ଼ନ୍ତୁ ଆଉ ଜାଣିପାରିବେ, ପ୍ରତ୍ୟେକ ବିଷୟକୁ ଆପଣମାନେ ବୁଝିପାରିବେ। ଆପଣ ଯଦି ବାଲିରେ ଗୃହ ନିର୍ମାଣ କରୁଅଛନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ଆଉ ଯଦି ଆପଣମାନେ ପ୍ରଭୁଙ୍କ ବାକ୍ୟ ଚଟାଣରେ ଆପଣ ଯଦି ଗୃହ ନିର୍ମାଣ କରୁଅଛନ୍ତି, ତାହେଲେ ଆପଣମାନେ ଉପରକୁ ଉପରକୁ ଉଠିବେ। ସମସ୍ୟା ଆସିଲେ ମଧ୍ୟ ଆପଣମାନଙ୍କୁ ଧ୍ୱଂସ କରିପାରିବ ନାହିଁ। ସମସ୍ୟା ଆସିଲେ ମଧ୍ୟ ଆପଣମାନଙ୍କୁ ନିରାଶ କରିଦେବ ନାହିଁ। ସମସ୍ୟା ଆସିଲେ ମଧ୍ୟ ଆପଣଙ୍କୁ ଚିନ୍ତିତ ହେବାକୁ ଦେବ ନାହିଁ, କାରଣ ଏହି ମଜବୁତିର ବାକ୍ୟ ଆପଣମାନଙ୍କୁ ଦୃଢ଼ର ସହିତ ଛିଡ଼ା କରିକିନା ଆପଣମାନଙ୍କୁ ରଖିବ। ଆପଣମାନେ ଏହି ଭିଡ଼ିଓକୁ ଆହୁରି ସେୟାର କରନ୍ତୁ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ। ସେମାନଙ୍କ ଜୀବନର ପ୍ରତ୍ୟେକ ଶୈଳୀକୁ ପରିବର୍ତ୍ତନ କରିବେ, ସେମାନଙ୍କ ଜୀବନକୁ ଓ ବାକ୍ୟ ଦ୍ୱାରା ଗଢ଼ିବେ, ତାଙ୍କ ହୃଦୟକୁ ବାକ୍ୟ ଦ୍ୱାରା ଗଢ଼ିବେ ଏହି ହୃଦୟ। କାରଣ ଓ ପ୍ରଥମ କରିନ୍ଥୀୟ 3:16 ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ପରମେଶ୍ୱରଙ୍କର ମନ୍ଦିର। ହାଲେଲୁୟା। ଏହି ମନ୍ଦିର, ଏହି ଗୃହ କେବଳ ପରମେଶ୍ୱରଙ୍କ ଅଟେ। ଏହି ବାକ୍ୟ ଦ୍ୱାରା ଆମେମାନେ ଗୃହକୁ ଯେତେବେଳେ ନିର୍ମାଣ କରିବା, ଏହି ହୃଦୟକୁ, ପରମେଶ୍ୱର ପ୍ରତ୍ୟେକ ଅସୁବିଧାର, ପ୍ରତ୍ୟେକ ସମସ୍ୟାରୁ ଆମମାନଙ୍କୁ ରକ୍ଷା କରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଚିନ୍ତା କରନ୍ତୁ, ଏହି ହୃଦୟ ପରମେଶ୍ୱରଙ୍କ ମନ୍ଦିର, ଏହି ଗୃହ ପରମେଶ୍ୱର ନିର୍ମାଣ କରିଅଛନ୍ତି। ଏହି ଗୃହକୁ ଆମେ ବିନଷ୍ଟ ନ କରିବା ଉଚିତ। ଆମେ ବିନଷ୍ଟ କରିଲେ ପ୍ରଭୁ ଆମମାନଙ୍କୁ ମଧ୍ୟ ବିନଷ୍ଟ କରିଦେବେ। ମୋର ପ୍ରିୟ ଭାଇ, ଏହି ଗୃହକୁ ଆମେ ବାକ୍ୟରେ ନିର୍ମାଣ କରିବା, ମଜବୁତରେ ସହିତ ରହିବା। ସମସ୍ୟା ଆସିବ, ମୁଁ କହୁନାହିଁ ସମସ୍ୟା ଆସିବ ନାହିଁ, କିନ୍ତୁ ଏହି ବାକ୍ୟ ଦ୍ୱାରା ଯେତେବେଳେ ଆମେ ଗୃହ ନିର୍ମାଣ କରିବା, ସମସ୍ୟାକୁ ଫେସ୍ କରିବା ନିମନ୍ତେ ପ୍ରଭୁ ଜ୍ଞାନ ଦେବେ ଆମ୍ଭମାନଙ୍କୁ। ତାଙ୍କ ବୁଦ୍ଧିରେ ଆମ୍ଭମାନଙ୍କୁ ଆଉ ତାଙ୍କ ନ୍ୟାୟରେ ଆମ୍ଭମାନଙ୍କୁ ଛିଡ଼ା କରିବେ। ୟେସ୍, ହାଲେଲୁୟା। ଆପଣମାନେ ପ୍ରତ୍ୟେକ ବାକ୍ୟର ସହିତ ଆଉ ଏହି ବାକ୍ୟର ଓ ପ୍ରତ୍ୟେକ ନିଗୂଢ଼ ତତ୍ତ୍ୱର ସହିତ, ମଜବୁତର ସହିତ ଆପଣଙ୍କ ଗୃହ, ଅର୍ଥାତ୍ ଆପଣଙ୍କ ହୃଦୟକୁ ଆପଣମାନେ ପ୍ରସ୍ତୁତ କରନ୍ତୁ, ଗଢ଼ନ୍ତୁ ପ୍ରଭୁଙ୍କ ନିମନ୍ତେ। ପାପରେ ନୁହେଁ, ବାଲିରେ ନୁହେଁ, ୟେସ୍, ବାଲି ଉପରେ ନୁହେଁ, ପ୍ରଭୁଙ୍କର ବାକ୍ୟ ଉପରେ ଆପଣମାନେ, ଚଟାଣ ଉପରେ ଆପଣମାନେ। ଆଜି ମୁଁ ମଧ୍ୟ ଚଟାଣ ଉପରେ ଗୃହ ନିର୍ମାଣ କରିବି, ଏହି ନିଷ୍ପତ୍ତି ମୁଁ ନେଉଅଛି। ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ପ୍ରଭୁଙ୍କର ବାକ୍ୟ ଚଟାଣ ଉପରେ ଆପଣଙ୍କ ହୃଦୟକୁ, ଆପଣଙ୍କ ଗୃହକୁ ନିର୍ମାଣ କରନ୍ତୁ। ସମସ୍ୟା ଆସିଲେ ମଧ୍ୟ ପ୍ରଭୁ ଆପଣମାନଙ୍କୁ ସୁରକ୍ଷା ଦେବେ। ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଆଉ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯେ ପ୍ରକାର ଆପଣମାନେ ଆଗରୁ ସପୋର୍ଟ ଦେଉଥିଲେ, ସେଇ ପ୍ରକାର ଆପଣମାନେ ଏହି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ବିଶେଷ କରି ମୁଁ ଆପଣଙ୍କୁ ପ୍ରାର୍ଥନାର ନିବେଦନ କରୁଅଛି। ଆଜି ମୋ ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, ଆଉ ମୋ ସ୍ତ୍ରୀ ନିମନ୍ତେ, ଆଉ ମୋ ଶିଶୁ ସନ୍ତାନ, ମୋ ଝିଅ ସନ୍ତାନ ନିମନ୍ତେ ଆପଣ ପ୍ରାର୍ଥନା କରନ୍ତୁ, ଆରୋଗ୍ୟ ନିମନ୍ତେ। ସେମାନେ ଅତି ଶୀଘ୍ର ଯେ ପ୍ରକାର ଆରୋଗ୍ୟ ପାଇବେ ମୋ ସ୍ତ୍ରୀ, ଆଉ ପ୍ରଭୁଙ୍କ ସେବାରେ ଆମେମାନେ ଆଗକୁ ବଢ଼ିପାରିବୁ। ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଏହି ଚ୍ୟାନେଲ୍ ନିମନ୍ତେ, ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଏହି ଛୋଟ ପରିବାରକୁ ଆପଣମାନେ ଆପଣଙ୍କ ବ୍ୟକ୍ତିଗତ ପ୍ରାର୍ଥନାରେ ଆପଣମାନେ ମନେ ରଖନ୍ତୁ, ଏହା ହିଁ ମୋର ନିବେଦନ ଅଟେ। ଆଉ କମେଣ୍ଟ ମାଧ୍ୟମରେ ବତେଇବେ ଆଉ ଜଣାଇବେ ଆଉ ଲାଇକ୍ କରିବେ, ଅନେକ ଲୋକମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ପ୍ରକାର ସପୋର୍ଟ ଆପଣମାନଙ୍କ ନିହାତି ଆବଶ୍ୟକ ମୋ ପ୍ରତି। ଏଥି ନିମନ୍ତେ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓ ଏତିକିରେ ରହୁଅଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।